ମୋର କି ଭାଗ୍ୟ! ଆଜି ସକାଳୁ ସକାଳୁ ବଡ଼ ଓଷା ଧବଳେଶ୍ୱରଙ୍କ ଗଜ ମୋ ଭାଗ୍ୟରେ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳର ଭିଡ଼ିଓଟି ଆରମ୍ଭ କରିବା ମୋ ଠାକୁରଙ୍କ ପୂଜା ଓ ମୁରୁଜ ପକାରୁ। ପ୍ରଥମେ ଜଗନ୍ନାଥଙ୍କୁ ଟିକେ ପ୍ରଣାମ କରି ଠାକୁରଙ୍କ ପୂଜାରେ ଲାଗି ଯାଇଥିଲି। ତାପରେ ଠାକୁରଙ୍କର ଝୋଟି ଚିତାଟିଏ ମା ବୃନ୍ଦାବତୀଙ୍କ ପାଖରେ ଆଙ୍କି ଦେଇଥିଲି। କାଲି ଯେହେତୁ ଧବଳେଶ୍ୱରଙ୍କର ବଡ଼ ଓଷା ଥିଲା, ମୋ ପୁଅ ନାଁରେ ସେଠି ଗଜ ବସାଯାଏ। ଆଜି ସକାଳୁ ସକାଳୁ ଗଜ ଆସି ମୋ ପାଖରେ ପହଞ୍ଚିଗଲା। ଭାଇନା ଫୋନ୍ କରି କହିଲେ କି ମାଆ ମୁଁ ଗଜ ପଠେଇ ସକାଳୁ ସକାଳୁ ଠାକୁରଙ୍କ ଭୋଗ ପହଞ୍ଚିଗଲାଣି। ସାଙ୍ଗେ ସାଙ୍ଗେ ପୁଅକୁ କହିଲି, ପୁଅ ଗାଧୋଇକି ଗଜ ଟିକେ ଠାକୁରଙ୍କର ଭୋଗ ପାଇ ଦେଇଥିଲା ଓ ମୁଁ ମଧ୍ୟ ପାଇ ଦେଇଥିଲି। ପରିବାର ସମସ୍ତଙ୍କୁ ଦେଇଥିଲି, ସେ ଟିକେ ଭୋଗ ପାଇ ଦେଇଥିଲି। ମୁଁ ସକାଳୁ କାଲି ଦିନ ସାରା ଯେହେତୁ ଉପବାସ ଥିଲା, ଆଜି ସକାଳୁ ଟିକେ ପଣା କରି ପିଇଦେଲି। ଫଟାଫଟ ରୋଷେଇ କାର୍ଯ୍ୟରେ ଲାଗିଗଲି। ଅରୁଆ ଭାତକୁ ଡାଲମା, ତା ସହିତ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଓ ଖଟା ଟିକେ ବନେଇ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା, ପିଠା ହେବ, ସେଥିପାଇଁ ବିରି ଚାଉଳକୁ ଭଲକି ଧୋଇ ଧାଇକି ବାଟି ଦେଇଥିଲି। ସକାଳୁ ସକାଳୁ ପିଠା ହେବ, ସମସ୍ତେ ଖାଇବେ। ରାତି ଖାଇବାରେ ବାଟିଥିବା ଆଗରୁ ସରୁ ଚକୁଳି, ବରା ଓ ତରକାରୀ ମନ୍ଦିରରୁ ଆସିଥିଲା, ତାକୁ ଖାଇଦେଇ ଶୀଘ୍ର ଶୀଘ୍ର ଶୋଇପଡ଼ିଲୁ।